ମାଟିକାନ୍ଥ ଓ ଚାଳ ଛପର ଘର, ମରାମତି ଅଭାବରୁ ଉଡ଼ିଗଲାଣି ଛଣ। ମଥାନ ଉପରେ ଜରିପାଲ ଘୋଡ଼ାଇ ସଂସାର ପାତିଛନ୍ତି ଭିନ୍ନ ଜଣେ ଦରଦୀ ମଣିଷ ଅନଦା ପ୍ରସାଦ ମଲ୍ଲିକ। ଅନଦାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନୀଳକଣ୍ଠପୁର ପଞ୍ଚାୟତ ଅନ୍ତର୍ଗତ କଦଳୀବଣ ଗାଁରେ। ଅଭାବୀ ପରିବାରର ମୁରବୀ ଅନଦା ନିଜର ଆର୍ଥିକ ଅନଟନ ସତ୍ତ୍ୱେ ପରୋପକାରକୁ ଈଶ୍ୱରଙ୍କ ସେବା ବୋଲି ଧରି ନେଇଛନ୍ତି। ତାଙ୍କୁ ଯେତେବେଳେ 18 ବର୍ଷ ବୟସ ସେତେବେଳେ ଠାରୁ ସେ କରି ଆସୁଛନ୍ତି ରକ୍ତଦାନ। ଗତ ଡିସେମ୍ବର 23 ତାରିଖରେ ତାଙ୍କର ରକ୍ତଦାନକୁ ପୂରିଛି 134 ଥର। ପ୍ରତି 3 ମାସରେ ଥରେ ରକ୍ତଦାନକୁ ନିଜର କର୍ତ୍ତବ୍ୟ ବୋଲି ମନେ କରି ଆସିଥିବା କହନ୍ତି ଅନଦା ମଲ୍ଲିକ। କେବଳ ରକ୍ତଦାନ ନୁହେଁ, ବୃକ୍ଷରୋପଣ ଜରିଆରେ ସେ ଅନେକ ଡାଙ୍ଗରା ଭୂଇଁରେ ସୃଷ୍ଟି କରିଛନ୍ତି ସବୁଜିମା। ଯିଏ ଦୁଃଖ କଷ୍ଟ ନିଜେ ଅନୁଭବ କରିଛି, ସେ ଅନ୍ୟର ଦୁଃଖଟାକୁ ସେ ଜାଣିଛି। ଅଭାବ କ'ଣ, ଅସୁବିଧା କ'ଣ, ଯିଏ ନିଜେ ଅନୁଭବ କରିଛି ସିଏ ଅନ୍ୟର କଥା ବୁଝିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆମେ ଯେତେବେଳେ ସ୍ୱୟଂସେବକ, ତେଣୁକରି ସଂଘର ଅଛି, ନିୟମ ଅଛି, ଦେଶଭକ୍ତି, ତେଣୁକରି ଆମେ ତ ବ୍ଲଡ଼ ଦେଇ ଚାଲିଛୁ। ଆମକୁ କେହି ବି କହିନାହାନ୍ତି କାହିଁକି ତୁମେ ବ୍ଲଡ଼ ଦେଉଛ। ମୋର ପେଶା ହେଉଛି ଗଛ ଲଗାଇବା, ଆଉ 3 ମାସରେ ଥରେ ବ୍ଲଡ଼ ଦେବା। ଆଉ ବହୁତ ଲୋକ ତ ସମାଜସେବା ପାଇଁ ଡାକିକିନି ସମ୍ମାନିତ କରିଛନ୍ତି, ଜିଲ୍ଲାପାଳ ମଧ୍ୟ ସମ୍ମାନିତ କରିଛନ୍ତି, ବହୁତ ସ୍କୁଲ କଲେଜରେ ବି ସମ୍ମାନିତ କରିଛନ୍ତି। ଜନକଲ୍ୟାଣ କାମରେ ଅନ୍ନଦାଙ୍କ ରହିଛି ଆଗ୍ରହ। ଏଭଳି ସଂସ୍କାର ସେ ପାଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ। ରାଷ୍ଟ୍ର ପାଇଁ ନିଜର ସଂକଳ୍ପକୁ ସାକାର ପାଇଁ କିଶୋର ବୟସରୁ ସେ ରକ୍ତଦାନକୁ କର୍ତ୍ତବ୍ୟ ଭାବେ ଗ୍ରହଣ କରିଛନ୍ତି। ନିଜ ଘର ବାଡ଼ିରେ ନାନା ପ୍ରକାର ଚାରା ଉତ୍ପାଦନ ଓ ବିକ୍ରିକୁ ଜୀବିକା କରିଥିଲେ ହେଁ ବିକ୍ରି ହେଉନଥିବା ଗଛକୁ ନେଇ କରୁଛନ୍ତି ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ। ବୃକ୍ଷରୋପଣ ଓ ଅନ୍ୟାନ୍ୟ ସେବା ପାଇଁ ଅନଦାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ମିଳିଛି ସମ୍ମାନ। ସେ ଓ ତାଙ୍କ ପୁରା ପରିବାର ଅଙ୍ଗଦାନ ପାଇଁ ଇଚ୍ଛା ପତ୍ରରେ ସ୍ୱାକ୍ଷରିତ କରିଥିବାରୁ ଗର୍ବ ଅନୁଭବ କରୁଛନ୍ତି। ତାଙ୍କ ପତ୍ନୀ ମାଣିକ ମଲ୍ଲିକ କହନ୍ତି, ମୃତ୍ୟୁ ପରେ ଶରୀର ନଷ୍ଟ ନ ହୋଇ ଯଦି ଆଉ କାହାର ଉପଯୋଗରେ ଆସିଲା ତେବେ ଖୁସି ନ ହେବ କାହିଁକି। ଆର୍ଏସ୍ଏସ୍ର କର୍ମକର୍ତ୍ତା କହନ୍ତି, ଅନ୍ନଦା ସଂଘରୁ ଯାହା ଅନୁଶାସନ ପାଇଛନ୍ତି ତାକୁ ସମାଜ ସେବାରେ ବିନିଯୋଗ କରିଛନ୍ତି। ଆମେ ଏଥିରେ ସମସ୍ତେ ଖୁସି, ଏକମତ। ସମାଜ ପାଇଁ ଜଣେ ଭଲ ମଙ୍ଗଳ କାମ କରୁଛନ୍ତି, ସମାଜ ସେବା କରୁଛନ୍ତି, ଗୋଟେ ଅସହାୟ ଲୋକକୁ ବଞ୍ଚାଉଛନ୍ତି, ଆଉ ଏଥିରେ ଆମେ କିଛି ଦୁଃଖ କରୁନୁ। କହିଲୁ ଆମେ ତ ମରିଯିବୁ, ଆମକୁ ପୋଡ଼ିଦେବେ କି ପୋତିଦେବେ, ଆମ ଶରୀର ନଷ୍ଟ ହୋଇଗଲା, ଆମ ଶରୀରର ଆଖି ହେଲା, କିଡ଼ନୀ ହେଲା, ହାର୍ଟ ହେଲା, କି ଯାହା ଗୋଟିଏ ଶରୀରର ଯେଉଁ ଅଙ୍ଗଟା ଭଲ ଅଛି, ଯଦି ଗୋଟେ ଅନ୍ୟ ଲୋକ ବଞ୍ଚିପାରିଲା ଆମେ କ'ଣ ଆଉ ମଲୁ କି, ଆମେ ବି ବଞ୍ଚିଲୁ। ସ୍ୱୟଂସେବକ ହିସାବରେ ସେ ଏଇ ସମାଜ ପ୍ରତି ତାଙ୍କର ଯେଉଁ ସମ୍ବେଦନଶୀଳତା ଖାଲି ରକ୍ତଦାନରେ ସୀମିତ ନ ରହି ସେ ଏବଂ ତାଙ୍କ ସ୍ତ୍ରୀ ତଥା ତାଙ୍କ ଝିଅ 3 ଜଣ ଯାକ ନିଜ ଶରୀର ଦାନ କରିବା ପାଇଁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହା ଏ ସମାଜରେ ଆମ ସମସ୍ତଙ୍କ ପାଇଁ ଅତି ପ୍ରେରଣାର ଉତ୍ସ, ଏବଂ ସ୍ୱୟଂସେବକ ହିସାବରେ ଆମେ ତାଙ୍କୁ ନେଇକରି ଗର୍ବ ଓ ଅଭିମାନ କରୁ। ଅନ୍ୟ ପ୍ରତି ସେବା ମନୋଭାବ ଅନ୍ନଦାଙ୍କୁ ଅନନ୍ୟ କରି ଗଢ଼ି ତୋଳିଛି। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।